ପୁରା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଏ ଆକ୍ରମଣ କରିଛନ୍ତି। ଏଥିରେ ବିଜୁ ଜନତା ଦଳ ନେତାଙ୍କର ସମ୍ପୃକ୍ତି ଅଛି, ତେଣୁ ଭାରତୀୟ ଜନତା ପାର୍ଟି ନ୍ୟାୟ ଦେବା ପାଇଁ ସେ ଯେଉଁ ଜାଗାରେ ସେ ଗଣ୍ଡଗୋଳ ବାଡ଼େଇଥିଲେ ଆମର କାର୍ଯ୍ୟକର୍ତ୍ତାଙ୍କୁ, ଆମେ ସେଇଠି ବସିଥିଲୁ, ଗାଁ ମଝିରେ ବସିଥିଲୁ। ଆଜି 3-4 ଘଣ୍ଟା ହେବା ବସିବା ପରେ ପୋଲିସ ଆଜି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ଏ ଗାଁରେ ଜନସାଧାରଣଙ୍କ ଚଳିବା ପାଇଁ, ଭାଇ ଭଉଣୀ ଗୁରୁଜନମାନଙ୍କର ପିଲାଙ୍କର ଚଳପ୍ରଚଳ ପାଇଁ ଆମେ ଏ ଜାଗାରୁ ଆମର ଧାରଣାକୁ ଏଠୁ ସିଫ୍ଟ କରି ପିପିଲି ଥାନା ଆଗରେ ଆମେ ଧାରଣାରେ ବସିବୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁ ଭାବରେ ପ୍ରତିକ୍ରିୟା ଦେଖୁଥିଲେ ଆଶିଷ ପଟ୍ଟନାୟକ କରୁଥିଲା, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ସେପର୍ଯ୍ୟନ୍ତ ଧାରଣାରେ ବସିବୁ ପିପିଲି ଥାନା ସମ୍ମୁଖରେ। ମ୍ୟାଡ଼ାମ ଜାଣିବାକୁ ଚାହିଁବି କ'ଣ ଏଭଳି ନିଷ୍ପତ୍ତି ବଦଳିଲା ଯେ ଆପଣ ଥାନା ସମ୍ମୁଖକୁ ଗଲେ? କାରଣ କାହିଁକି ନା ଏଠି ଗୋଟେ ରାଜନୈତିକ ହିଂସା ଦେଖିବାକୁ ମିଳିଲା, ଯୁବକକୁ ମରାଯାଇ ଆକ୍ରମଣ କରାଗଲା, ପୋଲିସ ହାତ ବର୍ତ୍ତମାନ ଖାଲି ଅଛି। ଦେଖନ୍ତୁ, ଆମେ ଏବେ ଏଫଆଇଆର ଦେଇସାରିଛୁ, ଜନସାଧାରଣ ଆମକୁ ସହଯୋଗ କଲେ ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ। ତାଙ୍କର ମାନେ ନର୍ମାଲି ସେ ତାଙ୍କ ଗାଁରେ ଫେରୁ ତା ପାଇଁ, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ଏବଂ ଯିଏ ଆକ୍ରମଣକାରୀ ତାକୁ ଗିରଫ ପାଇଁ ପୋଲିସ ଦ୍ୱାର ମୁହଁରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ବସିବେ ଯେପର୍ଯ୍ୟନ୍ତ ଆକ୍ରମଣକାରୀ ଗିରଫ ନ ହୋଇଛି। ଦେଖୁଥିଲେ ଯେଉଁ ଭାବରେ ପ୍ରତିକ୍ରିୟା ମଧ୍ୟ ସମାନ ପ୍ରତିକ୍ରିୟା ଆସୁଛି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରହିବ। ଜାଣିବାକୁ ଚାହିଁବି ଆଜ୍ଞା, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଆରମ୍ଭ ହୋଇଛି, ରାଲି ପ୍ରଚାର ଆରମ୍ଭ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଆପଣଙ୍କ ପ୍ରାର୍ଥୀ ହୁଅନ୍ତୁ ବା 2 ପ୍ରମୁଖ ଦଳ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଏମିତି ହିଂସା କରାଯାଉଛି ଯେ ସାଧାରଣ ଲୋକ ଟିକେ ଭୋଟ ଦେବାକୁ ଯିବା ବଦଳରେ ତାକୁ ଆକ୍ରମଣ କରାଯିବ, ସେ କେଉଁ ଦଳକୁ ସମର୍ଥନ କରିବ ତାକୁ ବି ତା ପ୍ରତିଘାତ କରାଯିବ, ଏ କିଭଳି ଭାବରେ ଶାସନ ଚାଲିଛି? ଦେଖନ୍ତୁ, ଆଜି ନିର୍ବାଚନର ପ୍ରଥମ ସଭାରୁ ହିଁ ଆରମ୍ଭ ହୋଇଛି ହିଂସାକାଣ୍ଡ। ଏ ଦୀର୍ଘ 35 ବର୍ଷ ଧରି ଏଇଭଳି ହିଂସାକାଣ୍ଡ କରି ମାନେ ନିର୍ବାଚନକୁ ପ୍ରଭାବିତ କରୁଥିଲୁ, କିନ୍ତୁ ଆଜି ସମୟ ଆସିଛି, ବେଲାମ ପିପିଲିବାସୀ ଏହାର କଡ଼ା ଜବାବ ଦେବେ ଏବଂ ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁ ଆକ୍ରମଣକାରୀକୁ ଗିରଫ କରାଯାଏ ଆମେ ଧର୍ମଘଟରୁ ହଟିବୁ ନାହିଁ, କିନ୍ତୁ ଶେଷରେ ଆମେ ନିଷ୍ପତ୍ତି କଲୁ ଯେ ଗାଁର ଲୋକମାନଙ୍କର ଅସୁବିଧା ନ ହେଉ ସେଥିପାଇଁ ଏ ଯେଉଁ ଧର୍ମଘଟକୁ ଆମେ ଏଠାରୁ ନେଇକି ପିପିଲି ଥାନାରେ ବର୍ତ୍ତମାନ ଆମେ ବସିବୁ। କେବଳ ଥାନାକୁ ଥାନାର ଦ୍ୱାରସ୍ଥ ହେବେ ନା ନିର୍ବାଚନ ଅଧିକାରୀଙ୍କୁ ଭେଟିବେ? କାରଣ କାହିଁକି ନା ନିର୍ବାଚନ ଆରମ୍ଭରୁ ରାଲି ସମୟରେ ଆକ୍ରମଣ କରାଗଲା, 17 ତାରିଖ ନିର୍ବାଚନ ଅଛି, ଏହାରି ଭିତରେ ମଧ୍ୟ ଆହୁରି କିଛି ଆକ୍ରମଣ ହୋଇପାରେ ବୋଲିକି ମଧ୍ୟ ଦାସ ଆପଣ ସହିତ ଅଭିଯୋଗ କରୁ ନା? ଆମ ପାଖରେ ଖବର ଅଛି, ଆମ ରାଜ୍ୟ ବିଜେପି ତରଫରୁ ଇଲେକ୍ସନ ଅଫିସରଙ୍କ ପାଖରେ ମଧ୍ୟ ରାଜ୍ୟ ଇଲେକ୍ସନ କମିଶନଙ୍କ ପାଖରେ ପ୍ରତିବାଦ ଦାଖଲ କରାଯାଇଛି ଏବଂ ଆମେ ଖୋଲାଖୋଲି ଭାବରେ ଆମେ ଯେତେ ନେତା ଅଛନ୍ତି ଆମର ମାନ୍ୟବର ବିଧାୟକ ସେ ଦାବି କରିସାରିଛନ୍ତି ଯେ CRPF ତୁରନ୍ତ ଇଲେକ୍ସନ କମିଶନର ଦିଲ୍ଲୀ ପିପିଲିରେ CRPF କେନ୍ଦ୍ରୀୟ ଫୋର୍ସ ଦାଖଲ କରନ୍ତୁ, ଏଠି ମୁତୟନ କରନ୍ତୁ ଏବଂ ଏ ଯେଉଁ ଗୁଣ୍ଡାରାଜ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ଗୁଣ୍ଡାରାଜ ଚାଲିଛି ପ୍ରଶାସନର ସହଯୋଗରେ, ପ୍ରଶାସନ ଏବଂ ଏ ଯେଉଁ ତାଙ୍କର ଗୁଣ୍ଡାରାଜ ତାକୁ ଚେକ୍ ଦେବା ପାଇଁ ଏଠି ତୁରନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଗଲେ ଏଠି ନିରପେକ୍ଷ ନିର୍ବାଚନ ହେବ, ନହେଲେ ଗଣତନ୍ତ୍ର ଏଠି କଳା ଶାସନ ଏଠି ଚାଲିବ, ସେ ଗଣତନ୍ତ୍ରର ବିପର୍ଯ୍ୟୟ ଯେଉଁ ହୋଇଛି ତାକୁ ରକ୍ଷା କରିବା ପାଇଁ ତୁରନ୍ତ ଏ ଦାବି ଆମେ କରିସାରିଛୁ। ଯୁବକ ଜଣଙ୍କୁ ଯେଉଁ ଆକ୍ରମଣ କରାଗଲା, ଶାସକ ଦଳର କର୍ମୀ ମଧ୍ୟ ଆକ୍ରମଣ କରୁଥିବା ଅଭିଯୋଗ ହେଉଛି, ଶାସକ ଦଳ ଏଠି ଅସନିଶ୍ଚିତ ହୋଇପାରୁଛି କି? ପିପିଲି ଡେଲାଙ୍ଗ ମାଟି ବିଗତ ଦିନରେ ବହୁବାର ରକ୍ତରଞ୍ଜିତ ହୋଇଛି, ଏଠି ବହୁ ମୁଣ୍ଡ ଗଡ଼ିଛି। ବର୍ତ୍ତମାନ ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଯାହା 35 ବର୍ଷରେ ଏ ରକ୍ତରଞ୍ଜିତ ମାଟି କରିଥିଲେ, ଯିଏ ପୁଣି ତାଙ୍କ ପୁଅ ସେହିଭଳି ଭାବେ ମାଟିକି ରକ୍ତରଞ୍ଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଜୀବନକୁ ବିପଦରେ ପକାଇ ଲୋକଙ୍କୁ ଆକ୍ରମଣ କରି ବନ୍ଧୁକ ମୁନରେ ଭୁଜାଲି ଖଣ୍ଡାରେ ଖଣ୍ଡା ଦେଖି ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ନେବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ଏ ଯଦି ଅଧୁରା ସ୍ୱପ୍ନ ସାକାର କରିବାର ବାଟ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର କଡ଼ା ଜବାବ ରଖିବ।